ଚାଟିକି ଖାଇବ ଗ୍ୟାରେଣ୍ଟି ଦଉଛି 3-4 ଥାଳି ଭାତ ତମେ ଭିଡ଼ି ଦବ ଯିଏ ଧରଣୀ ହେଇ ଆସିବ ଖାଲି ସ୍ୱାଦିଷ୍ଟ ଖାଦ୍ୟ ଖାଇବ ତାର ଭାଗ୍ୟ ପୁରା ବଦଳିବ ସିଏ ମୋଟା ସୋଟା ହେଇଯିବ ଡେଲି ଘଇତା ପାଗ ଖାଇବ ଆଉ ଖାଇକି ରିଲ୍ସ କରିବ ଏମିତି ରୋଷେଇ ଜାଣିଛି ମୁଁ ଭାଇ ହାତ ଚାଟିକି ଖାଇବ ଗ୍ୟାରେଣ୍ଟି ଦଉଛି 3-4 ଥାଳି ଭାତ ତମେ ଭିଡ଼ି ଦବ ଯିଏ ଧରଣୀ ହେଇ ଆସିବ ଖାଲି ସ୍ୱାଦିଷ୍ଟ ଖାଦ୍ୟ ଖାଇବ ତାର ଭାଗ୍ୟ ପୁରା ବଦଳିବ ସିଏ